ଜାଗା କେନେ ପାଇମୁ ଆରୁ କେନ୍କେ ଯିମୁ କେନେ ରହିମୁ ଏନ୍ତା ମହୁଲ ଗଛ କେନେ ପାଇମୁ ଟୁଲ ଗଛ କେନେ ପାଇମୁ ପତର କେନେ ପାଇମୁ ଇଟା ମହୁଲ ଗଛରେ ଇଟା ହେଉଛି ଆମର ଆଜ୍ଞା ଜୀବନ ଜୀବିକା ଆରେ ମହୁଲ ଦେଇ ଆମେ 6-7 ମାସ ଖଣ୍ଡେ ଚଲି ଯାଉଛୁ ଆଜ୍ଞା ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଲୟସିଂହା ବ୍ଲକ ଗଡ଼ଶଙ୍କର ଡୁଙ୍ଗୁରିପାଲି ଅଧୀନସ୍ଥ ଆଦିବାସୀ ବହୁଳ ବଞ୍ଚରପାଲି ଗାଁ ଏହି ଗାଁ ଦିନେ ଲୋର ସୁକ୍ତ ନଦୀ ବନ୍ଧ ଯୋଜନାରେ ଜଳମଗ୍ନ ହେବାକୁ ଯାଉଛି ସ୍ୱଚ୍ଛ ଶ୍ୟାମଳା 29 ଖଣ୍ଡ ଗାଁ ମଧ୍ୟରୁ ଏହି ଗାଁ ଅନ୍ୟତମ କରୁଛୁ ରନ୍ଧା ବଢ଼ା ତ ହେଲାନ 3 ମାସ ଯାକର ମହୁଲ ବେଟା ଏଇଟା ତୁମେ କେବେଠୁ ତୁମେ ମହୁଲ ବେଟି ଆସୁଛ କେତେ ବର୍ଷ ହେଲାନ ମୋ ବାହା ହେବା 10 ବର୍ଷ ହେଲାନ ମୋ ଅଜା ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି ଆଉ ଆମେ ସେତେଦିନ ମହୁଲ ପେଟୁଛୁଁ ଆମ ଗଛ ଅଛି ଲୋର ସୁକ୍ତ ନଦୀବନ୍ଧ ଯୋଜନା ଅଞ୍ଚଳରେ ଯେଉଁ ମହୁଲ ଫୁଲ ସଂଗ୍ରହ କରି 2 ମାସ ଜୀବିକା ନିର୍ବାହ କରିଥାନ୍ତି ତାଙ୍କ ପାଇଁ ବର୍ତ୍ତମାନ ଯେଉଁ 2013 ପଲିସି ଲାଗୁ କରାଯାଇଛି ସେଥିରେ ମଧ୍ୟ ଏଇ ଜୀବିକା ନିର୍ବାହ ବା ମହୁଲ ଫୁଲର ଉପରେ କିଛି ଥଇଥାନର ପ୍ୟାକେଜ୍ ରଖାଯାଇ ନାହିଁ ଯାହା ସେମାନେ ଦିନେ ଏଠୁ ବିସ୍ଥାପିତ ହେଲେ ସେମାନେ ଏଥିରୁ ଏଥିରୁ ବଞ୍ଚିତ ହେବେ ଇଟା ଇ ଗଛ ଯୋଗାଇଥିଲ ତମକେ ନି ଯୋଗାଇ ଇଟା ଯେନ୍ ଆମର ପ୍ଲଟ୍ ଥି ଅଛେ ସେଥିରୁ ଇଟା ଆମେ ଚଲି ଯାଉଛେ ସେଥିରେ ତ ଇ ସବୁ ଗଛ ଯେନ୍ ବୃକ୍ଷ ଏଟା ଯାହା ଅଛି ଜଙ୍ଗଲ ସବୁ ବୁଡ଼ି ଯିବା ହଁ ଏଟା ସବୁ ବୁଡ଼ି ଯିବା ତ ଇ ଜଙ୍ଗଲ ଯେନ୍ ବୁଲିଲେ ତମେ ତ ଇ ମହୁଲ ଟୋଲ ଆର୍ କେନ୍ ତାମାନେ ପାଇବ ଆରୁ ଆର୍ କେନ୍ କେ ଗଲେ କେନ୍ ପାଇମୁ ଆଜ୍ଞା ଇ ମହୁଲ ଟୋଲ ଆର୍ ଲୋର ସୁକ୍ତଲରେ ଯେଉଁ 2013 ପଲିସି ଆକ୍ଟ ଲାଗୁ ହେବାକୁ ଯାଉଛି ସେଥିରେ ଏହାର କ୍ଷତିପୂରଣ ଦେବା ପାଇଁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437020381କୁ ଫୋନ୍ କରି ଚାପ ପକାନ୍ତୁ ଏବଂ ସମସ୍ତେ ଏଇ ଲୋକଙ୍କ ପାଇଁ ସହଯୋଗ କରନ୍ତୁ ଇଣ୍ଡିଆ ଅନର୍ ପାଇଁ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ ମୁଁ ସତ୍ୟବଞ୍ଚର